ଗାଁରେ କାଣା କାଣା ଅସୁବିଧା? ଗାଁରେ ଆଜ୍ଞା ଦେଖୁନ୍, ଆଜିକେ ହେଇଗଲାନ ଆମର ଜାଣିବାର ଆମକେ 25 ବର୍ଷ କି 30 ବର୍ଷ ହେଇଗଲା। ଏହା ଦେ କୌଣସି କାମଧାମ ସୁବିଧା ନାହିଁ। ସେଆଡ଼ୁ କାମଧାମ ଟିକେ ବ୍ଲକ ସ୍ତରୀୟ ପଞ୍ଚାୟତରୁ ଆଇଲେ ଆମେ ଦୁଇ ପଇସା ଅମଲ କରି ଚଲିପାରତୁ। ଜଙ୍ଗଲ ପାହାଡ଼ ଗଲେ ହେଲେ କାଣା କର୍ମ? କେନ୍ ଟାଉନ୍ ଅଛେ ପାଖେ ଯେ ବିକି ନେମୁ କାଠ ଉଠେଲେ ଦୁଇ ପଇସା କମେଇକରି ଖାଇମୁ, ରୋଜଗାର କରିପାରମୁ କେ? କେନ୍ ବାହାରକେ ଗଲେ ତ 2 ଟଙ୍କା କମଉଛୁଁ, ହେଲେ ହେନ୍ତା ଫୁକେ ମରିକରି ଦିନ ଯାଉଛେ। ଡଙ୍ଗରର କନ୍ଦା କୁଲିଆ କୁଡ଼ି କରି ଶାଗ ଡାଲ ଉଡ଼ି କରି ଖୋଉଛୁଁ, ହେ ପତର କାଠି ବି ଆନିକରି ଚଲୁଛୁଁ ଯାତା କରି। କେନ୍ ଦିନ ପାଇଲେ ବେଲେ ଖୋଉଛୁଁ, କେନ୍ ଦିନ ହେଇ ମାଣ ଭୁକେ ବି ଶୁଉଛୁଁ। ଆର୍ ଗୋଟେ କଥା, ଏକରେ ଦେଖ ଆମର କେନ୍ ହସ୍ପିଟାଲ ନାହିଁ, ପାଖରେ ଡକ୍ଟର ସୁବିଧା ନାହିଁ। ହେଁ, ଯେନ୍ ଦୁରିଆକେ ଯେ ମୁଁ ଡାକୁନ୍ ଡାକୁନ୍ ସେ ଗୋଟେ ପେସେଣ୍ଟ ପୁରା ତଖଲିତ ହେଇଯାଇଥିବା ନା, ଦରକାର ଜୀବନ ବି ପଳେଇ ଯାଉଛେ। ଗୋଟେ ଆମ୍ବୁଲାନ୍ସକେ ଆମେ ଫୋନ୍ କର୍ମୁ ଯେ ଗାଁରେ ଟାୱାର ଭଲ କରି ନାଇଁ ପାଇବା, ଧର ସାଇଡ଼ ସାଇଡ଼କେ ଯିମୁ କି କେନ୍ଠାନ ଟାୱାରଟେ ଥିବା ସେନ୍କେ ଖୋଜି ଖୋଜି ଟାୱାରକେ ଯିମୁ, ଫୋନ୍ କଲା ବେଲକେ ଆମକେ ଲାଗିଯିବା ଅଧା ଘଣ୍ଟା ଘଣ୍ଟେ। କେତେବେଳେ ସେ ଆମ୍ବୁଲାନ୍ସ ଲାଗ୍ବା, କେତେବେଳେ ସେ ଆମ୍ବୁଲାନ୍ସ ବୋଲ୍ବା ଯେ ନାଇଁ ଜଙ୍ଗଲ ପଡ଼ିଛେ ଆଜ୍ଞା ଆମେ ଯାଇନି ପାରେ ନାଇଁ ଆସ, ଚାଲି ଚାଲି ଗଲା ବେଲକେ ଆମକେ ଲାଗିଯିବ 2 ଘଣ୍ଟା ଧନପୁରକେ, ତାକେ ଫେର ଚାଲି ଚାଲି ଯିମୁ, ତାକେ ଫେର ଆନ୍ମୁ, ଫେର ଆମ୍ବୁଲାନ୍ସ ଲେଦି କରି ତାକେ ନେମୁ। ନି ହେଲେ ନି ଆଇଲା ଆମ୍ବୁଲାନ୍ସ ବୋଲେ ଫୋନ୍ କର୍ମି ନେଇ ଲାଗ୍ଲା, କାଁ କର୍ମୁ? ସିଧା ପୁରା ଡରା ଜୋତା ଲଗାମୁ, ମେଢା ଗୋଟେ 2ଟା ମେଢା ଲଗାମୁ, ଆର୍ ବୁହି କରି ଫେତ୍ କରି ନେମୁ ଧନପୁର ସେ ବେଲଗଜର ଛକ। ବୁହିଛନ୍ ହେନ୍ତା କେତେ ଲୋକ ବୁହିଛୁଁ ଇ ଜୀବନ୍ତି? ଆମେ ବୁହି କରି ନେଇଛୁଁ ଧନପୁର ଛକେ, ଆର୍ ଗାଡ଼ି ନା ନିଜର ଗାଡ଼ି ବି ରିଜର୍ଭ କରିକି ନେଇଛୁଁ, ବଲାଙ୍ଗୀରକେ ଉସୁରା ନେଇଛୁଁ, ବାଲିଗୁଡ଼ା ନେଇଛୁଁ, ତାପରେ ଭବାନୀପାଟନା ବି ନେଇଛୁଁ, କେସିଙ୍ଗା ବି ଦୋହରେଇଛୁଁ ପେସେଣ୍ଟ ମାନକେ, ଡେଲିଭରି ପେସେଣ୍ଟକେ, ଆର୍ ଏନ୍ତା ଜ୍ୱର ବେମାର ପେସେଣ୍ଟ ବି ନେଇଛୁଁ ହସ୍ପିଟାଲ ମାନକେ, ଏନ୍ତା ବୁହି କରି ପୁରା ଖଟେ ପିରେ ବୁହି କରି। ଏଛନ୍ ଏଟା ଟିକେ ଜେସିବି ଲାଗିଛେ ବୋଲେ ରାସ୍ତା ଟିକେ ଚକଚିକିଆ ଦିଶୁଛେ। ବର୍ଷା ଦିନେ ତ ବର୍ଷା ଦିନେ କାଣା ଯିବେ ଆଜ୍ଞା, ସବୁଆଡ଼େ ପାନ ଖଲ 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 ତ ସଟ୍ ଡିଗ୍ରୀ ପଡ଼ିଯିବେ, ଗୋଟେ ଲୋକ ବୁହିବ କେତେ ବୋଲି ଆର ଜୀବନ ପଳେଇଯିବା ସେତେ ଟାଇମ୍କେ, ଆର ସେ ମହା କଷ୍ଟ। ସେ ଚଉଲ କେନ ଇନ ପାଏସ କି କେନ୍ଦାନ ଚଉଲ? ସେ ଗମାରଗୁଡ଼ା ପଞ୍ଚାୟତର ପାଏସ। ଇନୁ କେତେ କେତେ କିଲୋମିଟର? ଆମକେ ଏଛନ୍କା 7 କିଲୋମିଟର ହେଇଯିବା ଗମାରଗୁଡ଼ା ପଞ୍ଚାୟତ। କେନ୍ଦା ଆନ୍ସ ତମର ତ ରାସ୍ତାରେ ଏଇଟା ଢେକଲ ବୁହି ବୁହାଗରି ଆନ୍ମୁ, ଆର କାଁ କର୍ମୁ? ଆରୁ ସାଙ୍ଗା ମାରିକି ନହେଲେ ଏନ୍ତା ବାହାର କରିକିରି ବୁହିକିରି ଆସୁଁ ବୋଲେ ସେ ସମାନ ହେଇଗଲା ଯେ ସେ ଯେନ୍ ବୁଝିପାରିଲ ତ? ହେନ୍ତା ସେଥିଲାଗି ଏନ୍ତା ଖନ୍ଦେ ବୁହିମୁ, ମୁଡ଼େ ବି ବୁହିକିରି ଆସ୍ମୁ, ଆର୍ ଖାଇବାକୁ ନି ବୁଝ କେତେବେଳେ ସାଇକେଲ ଗାଡ଼ି ମୋଟର ରଖ୍ମୁ, ଆର୍ ଘିନ୍ମୁ, ଆର୍ କାଁ ଥିଲେ ଦେଖିକିରି ଆନ୍ମୁ, ହେଲେ ମା କଷ୍ଟ ଆଜ୍ଞା ଖୁବ୍ ହଇରାଣ ପାଉଛୁଁ ଆମେ। ଏବେ ଏବେ ତ ଭୋଟ୍ ଯିଛେ, ଭୋଟ୍ ଦେଇଛନ୍? ହଁ, ଏବେ ଭୋଟ୍ ଦେଇଛୁଁ। କେତେ କେନ ଦେଲେ ଗାଁ ଭିତରେ? ସ୍କୁଲରେ ଦେନୁ, ସରପଞ୍ଚ ବାଛିଲେ କି ଜିଲ୍ଲା ପରିଷଦ କି ଯାହା ବି ହଉ, ଯେନ୍ ସେମାନେ ଭୋଟ୍ ସମୟରେ ଗାଁକେ ଆଇଥିଲେ? ଗାଁ ସମୟରେ ହଁ ଆଇଥିଲେ, ଆଇଲେ ଯାହା କଥା କହେମୁ ହଁ କର୍ମା ବୋଲବେ, ଆଡ଼େ ଭୋଟ୍ ଜିତି ସାରିଲେ ଆର୍ କିଏ ପଚାରେ ଗୋବର ଥାକା ଡୁଙ୍ଗିବିନି ଆସୁଥିଲେ। ଏକରେ ତ ଜମିକେ ପାନ୍ ମାଡ଼ି ଯାଉଛେ, ପାହାଡ଼ର ପାନ୍, ଚାଷବାସ ନେଇ ହେଇପାର୍ବାର୍, ଫେର୍ ପାନିର ସମସ୍ୟା ଅଛେ ଫେର୍ ବୋଲୁଛନ୍। ପାନ୍ ସେଟା ସେତେବେଳେ ଆସେ ଯେତେବେଳେ ଟିକେ ଅଧିକା ହେବା, ପାନ୍ ବର୍ଷା ଅଧିକା ହେଲା ଏବେ ଯିବେ ଆମର କ୍ଷେତ ଖୋଲା କି ଜିନ୍କେ ବି ଯିବେ, ପାନ୍ ଟିକେ ନେ ପାନ୍ ବନ୍ଧ ଗାଧବାର୍ ଲାଗି ବନ୍ଧଟା ସେ ପାନ୍ ଅଛି ଯେନ୍ତା ହେଇଛେ, ଆପଣ ଦେଖିଲେ ହିଁ ସେ ପାନ୍କେ ଛିଁବାର୍ ଲାଗି ଡରବେ। କେନ୍ତା ପାନ୍ ବହୁତ ମଇଲା ହେଇଯାଇଛେ, ଆଉ ଏଛନ୍ ଦିନା ଦୁଇ ଗଲା ପରେ ସେ ପାନ୍ ଶୁଖିଯିବା, ତାର୍ ପରେ କେନ୍ ଖରାଦିନ ହେବା, ଖରାଦିନ ହେଲା ଗାଧବାର୍ ଲାଗି ଆମର ପାନ୍ ନେନ ପିଇବାର୍ ଲାଗି ଗୋଟେ ଯୁଡ଼େ ଟ୍ୟୁବ୍ୱେଲ୍ ଅଛି, ଯଦି ବାଇଚାନ୍ସ ନସି ନୁସା ଗଲା ବେଲେ ସେଆଡ଼ୁ ସଜାଇ ଆଇଲା ବେଲିକି ବହୁତ ଭିଡ଼ି ଯାଏ। ଆମର ଏନ ସବୁ ଅସୁବିଧା ହେଉଛି ପାନ୍, ଆଉ ଗୋଟେ କଥା ବୋରିଂ ପତର ଲାଗି କହିଲେ ବି କିଏ କରିନେଦେବା, ଯଦି ବୋରିଂ ଫୋରିଂ ଗୁଡ଼ା ଯଦି କରିଦେତେ ବେଲେ ଅଲଗା ଜାଣି, ଯେନ୍ତା ଆମର ଏଲ୍ଆଇ ପଏଣ୍ଟ କାଁ ପଏଣ୍ଟ ଗୁଟେ ଦୁଇଟେ ବସେଇ ଦେଉଛନ୍, ଆମର ଏନ୍କେ ଏଲ୍ଆଇ ପଏଣ୍ଟ ଲାଗି ସୁବିଧା ନେନ, ନଦୀ ନେନ କି ନାଲ ନେନ ପାଖେ ବଡ଼ଟା, ବୋଲେ ବୋରିଂ ଗୁଡ଼ା ଯଦି କରିଦେତେ ବେଲେ ବି କିଛି ନି ହେଲା, ଥରେ କଟା କରିକିରି ଆରାମସେ ଚଲିପାରୁଛୁ। କାଁଥି ଲାଗି ଏଥର ବର୍ଷା ଦିନେ ବି ପାନ୍ ବହୁତରେ ଅସୁବିଧା ହେଉଛି, ଯେତେବେଳେ ପାନ୍ କଷିକି ଟିକେ ବର୍ଷୁଛି ସେତେବେଳେ ଆମର କ୍ଷେତ ଖୋଲା ଯାହା ଅଛି ସବୁ ନାଲା କରିନେବା, ଏବେ ବି ନାଲା ହେଇକି ପଡ଼ିଛି, ତାହେଲେ ଦେଖିବେ ହେନ୍କେ ଗଲାବେଳେ ଯଦି ଯିବେ ବୋଲେ ଦେଖିଦେବି ଜମିଟା ପୁରା ଟୋଟାଲ ଆମର ୟୁଜ୍ ହିଁ ନେଇ କରିପାର, ଯେତେ ଜଙ୍ଗଲର ପଥର ଢେକ ଯାହା ଅଛି ସବୁ ଆଣିକରି ଗଦେଇ ଦେଇଛି।